ପାଇଁ ହଉଛି ଦାଦାଙ୍କ ଗାମୁଛା ଶ୍ରୀମନ୍ଦିର ନେତଠାରୁ ଆହୁରି ବଡ଼। ମୋ ଦାଦାଙ୍କ ଗାମୁଛା ଉପରେ ପାଦ ପଡ଼ିଗଲା ମତେ ଲାଗିଲା ଯେମିତି ମୋ ଦାଦାଙ୍କ ଛାତି ଉପରେ ପାଦ ପଡ଼ିଗଲା ମୋ ଦାଦାଙ୍କ ଛାତି। ତୁଳସୀ ତୁଳସୀ ତମେ କୁଆଡ଼େ ମତେ ଭଲ ପାଉଛ ଆଉ ସବୁଦିନେ ମତେ ଏମତି ମୋ ପାଖକୁ ଆସିବା ଅପେକ୍ଷା ମତେ ବାହା ହେଇ ପଡ଼ିଲେ କେମିତି ହୁଅନ୍ତା? ଆରେ ସେଇଥିପାଇଁ ତ ବାପାଙ୍କ ସହିତ କଥା କଟାକଟି ହେଇଗଲା। ୟେସ୍ ମତେ ନ ପାଖରେ ମୋ ବାହାଘର ଠିକ୍ କରିଦେଇଛନ୍ତି ହେଲେ ମୋର ବାହା ହେବାର ନାହିଁ ନିଷ୍ପତ୍ତି ନେଇଛି। ମୁଁ ତାଙ୍କୁ ସିଧା ସିଧା କହିଦେବି ଏଇ ଘରକୁ ଯଦି କେହି ବୋହି ହେଇକି ଆସିବ ସିଏ ହବ କେବଳ ତୁଳସୀ। କିନ୍ତୁ ମୋ ବିଷୟରେ କିଛି ଜାଣିନ। ପରିଚୟ ମୋର ଯାହା ଆସେ ନାହିଁ ମୁଁ ନିଷ୍ପତ୍ତି ନେଇଛି ସବୁଦିନ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ତମ କଥାରେ ଟୋପାଏ ସିନ୍ଦୁର ଦେଇ ସବୁଦିନ ପାଇଁ ତମକୁ ନିଜର କରିବି। ୟେସ୍ ମୁଁ ସତ କହୁଛି ମୁଁ ହେଇପାରେ ଗୋଟେ ବ୍ୟସ୍ତଶକ୍ତ ପୁରୁଷ। ଅନେକ ଦିନ ମୋ ହୋଟେଲକୁ ଆସିଛି ଅନେକ ଝିଅ ମଧ୍ୟ ମୋ ଜୀବନରେ ଆସିଛି ହେଲେ ତମେ ମୋ ଜୀବନରେ ଆସିବା ଦିନଠାରୁ ମତେ ଯେମିତି ଲାଗୁଛି ସତରେ ତମେ ମୋ ନିଜର ଅଧିକ ନିଜର। ଏ ତୁଳସୀ କୁହ ତମେ ମତେ ବାହା ହବ? ମନ ତ କହୁଛି ଜୀବନ ସାରା ତମ ସାଥିରେ କଟେଇ ଦେବାକୁ। ଜୀବନକୁ ନେଇ ମୁଁ ତମକୁ ବାହା ହେବାକୁ ଚାହୁଁନି ମୁଁ ତମକୁ ବାହା ହେବାକୁ। କାହିଁକି ବାହା ହେଇପାରିବୁନି? ଶିବା କବାଡ଼ିଆ ପାଖରେ ଚୁକ୍ତି କରିଛି ଧନ୍ଦା କରିବା ପାଇଁ। ନା ମୁଁ ପାରିବିନି। ଆରେ କାହିଁକି ପାରିବନି? କାହିଁକି ନା ମୋ ଅପା ଏତେ ଟଙ୍କା ଶିବା କବାଡ଼ିଆ ଠାରୁ ନେଇଥିଲେ ଏତେ ଟଙ୍କା ଆମେ ସୁଝି ପାରିବୁନି। ଠିକ୍ ଅଛି ମୁଁ ଆଉ ତମକୁ ଚୁକ୍ତି ଖିଲାପ କରିବାକୁ ପାଇବିନି କିନ୍ତୁ ଆଜିଠୁ ତମକୁ ମୋ ସହିତ ନୂଆ ଚୁକ୍ତି କରିବାକୁ ପଡ଼ିବ। ୟେସ୍ ଆଜିଠାରୁ ତମ ଜୀବନରେ ଯେତେ ବି ରାତି ଆସିବ ସେ ସବୁ ରାତିର ସାଥୀ ହେବି ମୁଁ। ମୋ ଛଡ଼ା ଏ ରୁମ୍କୁ କେହି ଆସିବେନି। ନାଇଁ ବାବୁ ଏତେ ଟଙ୍କା ରାତି କିଣିଲେ ଆପଣ ବର୍ବାଦ ହେଇଯିବେ। ଆରେ ତମ ପାଇଁ ମୁଁ ନରକକୁ ଯିବାକୁ ବି ପ୍ରସ୍ତୁତ ଅଛି ତୁଳସୀ କାହିଁକି ନା ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ତୁଳସୀ ଟଙ୍କା ଦରକାର ନା ଆରେ ନିଅ ଯେତେ ଟଙ୍କା ପାରୁଛ ସେତେ ଟଙ୍କା ନିଅ ହେଲେ ମୋର ଦୂରେ ଯିବା କଥା କୁହନି ତୁଳସୀ। ସେମିତି ହେଲେ ଦିନେ ଶୁଣିବାକୁ ପାଇବ ଏ ନିର୍ମାଲ୍ୟ ମହାପାତ୍ର ଆତ୍ମହତ୍ୟା କରି ମରିଯାଏ। ନାଇଁ ସେମିତି ଚିନ୍ତା କେବେ ବି କରିବନି। କେବଳ ମୁଁ ଏତିକି କରିପାରିବି ଗଣିକା ହିସାବରେ ଗ୍ରାହକ ମାନଙ୍କର ମନୋରଞ୍ଜିତ କରୁଛି ହେଲେ ସବୁବେଳେ ମୋ ମନ ଭିତରେ ରହିବ ତମେ। ତୁଳସୀ
নাই বাবা নাই তবে ସବୁଦିନ ସେମିତି ବା ମୋତେ ଠକି ଦେଉଛ ଗୋଟିଏ ନା ମୁଁ ଜମା ଯିବାକୁ ମୋର ନାଇଁ ନାଇଁ ବାବା ତମେ ସବୁବେଳେ ମୋତେ ଠକି ଦେଉଛ ସେମିତି କହିଲେ ନା ମୁଁ ଆଉ କିଛି ବି କହିବିନି। କବାଟ ତା ଘର ନାଇଁ ତୁନି ସାରା ରାତି 9ଟାରେ କବାଟ ପକେଇ ଘର ଭିତରେ ବସି ରହିଲୁ ଏ ଟୋକା ବୋଧେ ଆଜି ରାତିର ଗାରାକ ଅଛି ଆଜି ରାତିର ନୁହଁ ସବୁଦିନ ଏବେଠୁ ସିଏ ସବୁ ରାତିର ଗରାକ କାଳେ ଏ ସହରରେ କାଳେ ଓଡିନା ରାତି କିବା ସବୁଦିନ ପାଇଁ କଣ ହାତରେ ୟାରି ନା ଲେଖି ଯାଇଛୁ କାହିଁକି ନା ସିଏ ଟଙ୍କା ଦେଇଛନ୍ତି ଆବେ ଆରେ ବାବା ଲୋକ ମୁଁ ଦେଇପାରିବିନି ତମେ ଫେରେଇ ଦିଅ କାହିଁକି ବେରେ କରୁନ ବେ ସାଲା ମୋର ଓଡ଼ିଶାରୁ ବିହାର ପର୍ଯ୍ୟନ୍ତ ବ୍ୟବହାର ଲବିଛି ସାଲା କେତେବେଳେ କୋଉ ନେତା ମନ୍ତ୍ରୀକୁ ଖୁସି କରିବାକୁ ପଡିବ ତ କେତେବେଳେ କୋଉ ଅଫିସରକୁ ଖୁସି କରିବାକୁ ତୁ ସାଲା ସବୁ ଖୁସି ଦେବି ଆକୁ ସବ ଦେବୁ ସାଲା ମୁଁ କାଣ ବେପାର ଛାଡ଼ି ଖାଇବି କିବା ବାବୁଆ ଆଜି ମୋ ବଡ଼ କଷ୍ଟମର ଆସିବାର ଅଛି ଠିକ ଚାଲ ଭାଇ ଚାଲ କହୁଛ ନା ମୋର ଏଠୁ କୁଆଡ଼େ ଯିବାର ନାହିଁ କାହିଁକି ଯିବୁ ନେ ବାବୁଆ ଓ ପାଟିରେ ମଉଟା ଲାଗି ଯାଇଛି ବୋଧେ ଚୁପଚାପ ନହେଲେ ସାରା ତୁ ବାନ୍ଧିକିରି ସାରା ଛାତ ଉପରୁ ପେଲି ଦେବି ମୁଁ ଏବେ ପୋଲିସକୁ ଫୋନ କରୁଛି ତତେ ଘୋଷାଡ଼ି ହେଟ ନେଇକି सारा बिहारी को पुलिस और हम देखो अबे ये बिहारी खाइनी खाइ देके थोपो करे जाउछि ए पुलिस वाला ना दरम भी सती न थिबो हला मते पुनी पुलिस ना करछि भाई आमा ହାତ ଲଗାନା କହି ଦଉଛି ହାତ ଲଗାନା मैं हूं शिवा कमारी भगवान फतेहबो जिला भागलपुर ईस्टर्न बिहार अबे तू गला अपना कस्टमर अछि अबे जाओ जा ଭାଇ ଆଉ ଖେଳିଲୁ साला बिहारी को हथौड़ा ले चलो आरामी साला बिहारी को चालान करो
ମାରିଥିଲା ନା ତୋର ହାତର ସେ ମାଡ଼ ଖାଇବ ସାଲା ତୋର ହାତର ମାଡ଼ ଖାଇଲେ ସେ କେବେ ବି ହୋଟେଲର ମାଟି ପାରିବନି ଖାଇକୁ ବିଟୁ ବୁନି ରେ ବାବୁଆ ହଁ ତାହେଲେ ତ ପରିବାରରେ ତ ଭିତରେ କଥା ଦେଲେ ହେଇଯାବି ତୁ ଗୋଟେ ଧନ୍ଦା ବୋଲିବୁନି ଏ ସହରର ସମସ୍ତଙ୍କୁ କହିଦେବି ଏ ବିହାର କହୁଛି ପିଟ୍ ଆମେ ଜୋତା କଲି ପିଟ୍ ତାହେଲେ ସାଲା तुम्हार तुम से सम प्रेमर सब दूरे दूरे এই জীবনে তোকে না পাইলে মর জীবি পদে মরে हाँ बबुआ भाजी मजा लगिला ना ନିଅ ତମ ଟଙ୍କା ଚାଲି ଯାଅ ଏଠୁ ମୋ ମୁଖରେ ସିନ୍ଦୁର ଦେଇ ମତେ ସବୁଦିନ ପାଇଁ ପିଢ଼ି ନେବ ବୋଲି ଭାବିଥିଲ ନା ସିନ୍ଦୁର ପିନ୍ଧିବା ମୋ ଭାଗ୍ୟରେ ନାହିଁ ମୁଁ କେମିତି ବୋହୂ ହେଇଥାନ୍ତି ସ୍ୱପ୍ନ ଦେଖେଇଦେଲ ସବୁଦିନ ମତେ କିଣି ନେବ ବୋଲି କହିଲ ହେଲେ ମୁଁ ତ ହଜାରେ ପୁରୁଷଙ୍କର ସାନ୍ନିଧ୍ୟରେ ଆସୁଛି ମୁଁ ଆଉ କାହାର ହେଇପାରିବିନି ଚାଲିଯାଅ ଏଠୁ ନିଅ ତମ ଟଙ୍କା ନିଅ ଚାଲିଯାଅ ଏଠୁ ଚାଲିଯାଅ ବର ବଧୁ କେବେ ଘର ବଧୁ ହେଇପାରେ ନା ଚାଲିଯାଅ ଚାଲିଯାଅ मैं हूँ शिवा कबाड़िया मकान फतेहपुर जिला भागलपुर स्टेट बिहार मोर आगु नुआ कस्टमर अच्छी पटे दाओ ମତେ ଠିକଣା ବଦଳାଇବାକୁ ପଡିବ ଆଉ ଏଠିକି ଆସିବିନି ଯୁଆଡେ ଗଲେ ବି ଦେହ ସୁଖ ପାଇଁ ମତେ ଗୋଟେ ବେଶ୍ୟା ମିଳିଯିବ କିଏ ନିଜକୁ ମୋ ପାଖରେ ସାରା ରାତି ସମର୍ପିତ କରିବ ତ ଆଉ କିଏ ମତେ ଜୋତାରେ ପିଟିବ आओ कोड तुम मतलब से कुनु बोल ଏ ଯେମିତି ତମେ ପିଟିଲ প্রেমর সদু আরে তমে হতো গোটে প্যাসেঞ্জার ট্রেন টিকেট করে 1000 টাকা ট্রেন পয়সা সরকার ট্রেন দেখো ওলেই দিয়ে वो पैसा सर ना सच्ची में मन दुख नहीं मैडम दुख लगे बोला कि पैसेंजर ट्रेन को मु घर भाभी नहीं थी हेले एबे को बुझी पारुची मैडम
ଘର ପରେ ଦେଖାଯାଉଥିବା ଟ୍ରେନ୍ ମଧ୍ୟ ରହିବ ନା ଘର ନୁହଁ। ସେ ତ ଚକ ଲାଗି ଗଳି ଚାଲିଥିବା ଗୋଟେ ଚଳନ୍ତା ଗାଡ଼ି, ଯିଏକି ପ୍ରତି ଷ୍ଟେସନରେ ପାସେଞ୍ଜର ବଦଳାଇଥାଏ। ଆଉ ଶେଷ ଷ୍ଟେସନ ଆସିଲେ ତଣ୍ଟି ଆମରି ବାହାରକୁ ବାହାର କରିଦିଏ। ଆଉ ପ୍ଲାଟଫର୍ମରେ ହଜାର ହଜାର ଲୋକ, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକଟ। ସମସ୍ତେ ସେ ଗାଡ଼ିରେ ଚଢ଼ିବେ ହିଁ ଚଢ଼ିବେ। ଆଉ ଗୋଟିଏ ପାସେଞ୍ଜର ନେଇ ସେ କେମିତି ଆଗକୁ ଯାଇଥାନ୍ତା। ତୁ ଯା ରେ ଟ୍ରେନ୍, ତୁ ଆଗକୁ ଚାଲି ଯା। ମୋ ଜୀବନର ଶେଷ ଷ୍ଟେସନ ମୁଁ ଖୋଜିଛି, ଭାଇ ମୁକ୍ତି ଚାହୁଁଛି। ଆଉ ସେଇଥିପାଇଁ ମୁଁ ସନ୍ନ୍ୟାସୀ ଆଉ ଘରେ ପହଞ୍ଚି ବାପାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲିଛ। ଆଉ ସେଇଥିପାଇଁ ମୁଁ ତମକୁ ଫେରେଇ ନେବାକୁ ଏଠି ଆସିଛି। ଯେତେ ଶୀଘ୍ର ପାରୁଛ ତାଙ୍କୁ ଏଠୁ ଫେରେଇ ନେଇଯାଅ, ଫେରେଇ ନେଇଯାଅ ତାଙ୍କୁ। ଫେରି ନେବି, ନିଶ୍ଚୟ ଦେବି। ହେଲେ ତମେ କେବେ ଫେରିବ? ମରିବା ପରେ। ନା, ତମକୁ ଫେରିବାକୁ ହବ ଦେବେ। ଏଇ ଭୁଲ ରାସ୍ତାରେ ଚାଲି କଣ ପାଉଛ ତମେ? କଣ ମିଳୁଛି ତମକୁ? ତମକୁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି ଦେବେ। ଏବେ ତମ ନିଦ ଭାଙ୍ଗିବାକୁ ହବ ଦେବେ। ମୁଁ ତ ସବୁ ରାତିରେ ଯାଇ ରହୁଛି, ମୋ ପାଇଁ ସବୁ ରାତି ଦିନ ସମାନ। ତମେ ଭୁଲ କହୁଛ ଦେବେ। ଏ ବିଚିତ୍ର ସୃଷ୍ଟିର ନିୟମ, ସକାଳ ପରେ ସଞ୍ଜ ଆସେ, ଆଉ ସଞ୍ଜ ପରେ ରାତି, ପୁଣି ରାତି ପରେ ପରଦିନର ସକାଳ ହୁଏ। ଏ ବିଚିତ୍ର ସଂସାରରେ ମୁଁ ଏମିତି ଅଜବ ଜନ୍ମ ପାଇଛି ଯେ ସବୁବେଳେ ମୋ ପାଇଁ ଅନ୍ଧାର ହିଁ ଅନ୍ଧାର। ତମ ଜୀବନରେ ନିଶ୍ଚୟ ସକାଳ ଆସିବ ଦେବେ। ଆସ, ମୋ ହାତ ଧର, ମୁଁ ତମକୁ ଏ କିଟି କିଟି ହଙ୍କାର ଭିତରେ ନେଇ ସକାଳର ଆଲୋକ ଦେଖେଇବି। ମୁଁ ତୁମର ତୋଟ ଦେଇପାରିବିନି। ଯାହା ପାଇଁ ମିଞ୍ଚା ମିଞ୍ଚା ଅନ୍ଧାର, ତା ପାଇଁ ଯା ସକାଳର ଆଲୋକ ସାତ ସପନ। ଆଜି ସିନା ଏଇ ମିଠା ରାତିର ମୋହ ରହିବା ପାଇଁ ବାଧ୍ୟ କରିଛି, ହେଲେ ଭବିଷ୍ୟତରେ ନିଶ୍ଚୟ ଦିନେ ଏଇ ମୋହ ତୁଟିଯିବ। ଆଉ ସେଇଦିନ କାହା କଥା ମନେ ପଡୁ କି ନ ପଡୁ, ଏଇ ସନ୍ନ୍ୟାସୀ କଥା ନିଶ୍ଚୟ ମନେ ପଡିବ। ଚାଲ ଭାଇ, ଆସ, ଚାଲ। আরে পড়াইলো কোন ଆସୁଛି ତୁଳସୀ, ବୋଧେ ହୁଏ ଏଇଟା ଆମର ଶେଷ ଦେଖା। ଆସୁଛି। ନିର୍ମାଲ୍ୟ ତୁମର ତୁମ ଶେଷ ଦୂରେ ଦୂରେ এই মনে মনে ততে না পাইলে জীব দেব কেহিটা জমি সরু তুমি